23 ମାର୍ଚ୍ଚରେ ପ୍ରତିବର୍ଷ ପାକିସ୍ତାନ ଦିବସ ପାଳନ କରାଯାଏ। ଠିକ୍ ସେଇଭଳି ଭାରତରେ ଦିଲ୍ଲୀରେ ପାକିସ୍ତାନ ଦୂତାବାସରେ ଯେତେବେଳେ ଏଇ ପାକିସ୍ତାନ ଦିବସ ପାଳନ କରାଯାଏ, ବିଭିନ୍ନ ପ୍ରକାର ଯେତିକି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସେଠିକୁ ଇନଭାଇଟ୍ କରାଯାଏ ଆଉ ସେ ଦିବସ ପାଳନ ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଏ। ଆଉ ସେଇ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରୁ ଏଇ ଯେଉଁ ଜ୍ୟୋତି ମଲ୍ହୋତ୍ରା, ଇଏ ଜଣେ ସାମାନ୍ୟ ଘରର ଝିଅ ହୋଇଥିଲେ ମଧ୍ୟ ହରିୟାଣାର, ୟାଙ୍କୁ ସେଇ ପ୍ରୋଗ୍ରାମକୁ ଇନଭାଇଟ୍ କରାଯାଏ ପାକିସ୍ତାନ ଦିବସ ପାଳନ ପାଇଁ। ଆଉ ଏଇ ଝିଅଟି ଯେତେବେଳେ ଯାଇ ସେଇ ପାକିସ୍ତାନ ଦୂତାବାସର ଗେଟ୍ ପାଖରେ ପହଞ୍ଚେ, ସେତେବେଳେ ୟାଙ୍କୁ ଯିଏ ସ୍ପେଶିଆଲ ଗେଷ୍ଟ ଭଳି ଇନଭାଇଟ୍ ମାନେ ଭିତରକୁ ନିଆଯାଏ, ପାଛୋଟି ନିଆଯାଏ। ଆଉ ଏଇ ଜ୍ୟୋତି ମଲ୍ହୋତ୍ରା ସେ ତା ଭିତରେ ଯାଇ ଭିଡ଼ିଓ ମଧ୍ୟ ବନାଏ। ଆଉ ସେଦିନ ରାତିରେ ସେ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଅପଲୋଡ଼ ହୁଏ। ସେ ଭିଡ଼ିଓରେ ସ୍ପେସିଫିକ୍ ଦେଖିବାକୁ ମିଳେ କି କିଭଳି ଭାବରେ ତାକୁ ଭିଆଇପି ଟ୍ରିଟମେଣ୍ଟ ଭଳି ଯେ ପାକିସ୍ତାନ ଦୂତାବାସର ଜଣେ କର୍ମଚାରୀ ଦାନିଶ ବୋଲି ସେ ଅଫିସର ଜଣକ ତାକୁ କିଭଳି ଭାବରେ ଗେଟ୍ ପାଖରୁ ଜଣେ ସ୍ପେଶିଆଲ ଗେଷ୍ଟ ହିସାବରେ ପାଛୋଟି ନିଅନ୍ତି। ଆଉ ଯେଉଁ ଜାଗାରେ ସମ୍ପୂର୍ଣ୍ଣ ଭିଡ଼ିଓ କରିବା କଟକଣା, ସେଠି କିଭଳି ନିର୍ଭୀକ ଭାବରେ ଜ୍ୟୋତି ମଲ୍ହୋତ୍ରା ଭିଡ଼ିଓ ବନାନ୍ତି। ଏଠୁ ପ୍ରଶ୍ନ ଆସେ ଯେ ଜଣେ ସାଧାରଣ ଘରର ଝିଅ କିଭଳି ଭାବରେ ପାକିସ୍ତାନ ଦୂତାବାସରେ ଏଭଳି ଭିଆଇପି ଟ୍ରିଟମେଣ୍ଟ କାହିଁକି ମିଳୁଥିଲା? ପୁଣି 22 ମାର୍ଚ୍ଚ 2025ରେ ସେ ପାକିସ୍ତାନ ଦିବସ ଆଉ ମାନେ ଇଫତାର ପାର୍ଟିକି ମଧ୍ୟ ତାକୁ ନିମନ୍ତ୍ରଣ କରାଯାଇଥିଲା। ଆଉ ତାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଅପଲୋଡ଼ ହୋଇଥିଲା। ଆଉ କାହିଁକି ଏଇ ଝିଅଟିକୁ ଏତେ ଭିଆଇପି ଟ୍ରିଟମେଣ୍ଟ ଦଉଥିଲେ, ଆଜି ଏଇ କାହାଣୀ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା। ଜ୍ୟୋତି ମଲ୍ହୋତ୍ରା କାହିଁକି ଆଉ କେଉଁ ପରିସ୍ଥିତିରେ ସେ ପାକିସ୍ତାନ ଏଜେଣ୍ଟ ବନି ଯାଇଥିଲା, ଆଉ ଭାରତର ଏଜେନ୍ସି ମାନେ କାହିଁକି ତା ପଛରେ ପଡ଼ିଥିଲେ, ଆଉ ସେ କେମିତି ଧରା ପଡ଼ିଥିଲା, ଆଉ ଜ୍ୟୋତି ମଲ୍ହୋତ୍ରାର ମେନ୍ ଟାର୍ଗେଟ କ'ଣ ଥିଲା, ଆଉ ସେ କେମିତି ଧରା ପଡ଼ିଥିଲା, ଜ୍ୟୋତି ମଲ୍ହୋତ୍ରା ପାକିସ୍ତାନ ଅଫିସର ଦାନିଶ ସହିତ କ'ଣ ସମ୍ପର୍କ ଥିଲା, ସମ୍ପୂର୍ଣ୍ଣ ଘଟଣାବଳୀ ଆମେ ଜାଣିବା ଆଜି ଏଇ କାହାଣୀ ମାଧ୍ୟମରେ। ନମସ୍କାର, ମୁଁ ଭଗବାନ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସମ୍ପୂର୍ଣ୍ଣ ଭାବରେ ଭାରତରେ ଘଟୁଥିବା କୋଣ ଅନୁକୋଣରେ ଘଟଣା ଗୁଡ଼ିକ, ସତ୍ୟ ଘଟଣା ଗୁଡ଼ିକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ମୋର ଲକ୍ଷ୍ୟ। ଆଜି ଯେଉଁ ସତ୍ୟ ଘଟଣାଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି, ଏଇ ଘଟଣାଟି ହେଉଛି ହରିୟାଣା ପ୍ରଦେଶ ଜିଲ୍ଲାର ହିସାର ବୋଲି ଗୋଟେ ମାନେ ହରିୟାଣା ପ୍ରଦେଶର ହିସାର ବୋଲି ଗୋଟେ ଜିଲ୍ଲା ଅଛି। ଏଇଠି ଆକ୍ସନ କଲୋନୀରେ ଗୋଟେ ହରିଶ କୁମାର ବୋଲି, ହରିଶ କୁମାର ମଲ୍ହୋତ୍ରା ବୋଲି ଜଣେ କାର୍ପେଣ୍ଟର, କାର୍ପେଣ୍ଟର ତାଙ୍କର ବୃତ୍ତି, ସେ ରହୁଥିଲେ। ତାଙ୍କର ଝିଅର ନାଁ ହେଉଛି ଏଇ ଯେଉଁ ଜ୍ୟୋତି ମଲ୍ହୋତ୍ରା। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଭୋର୍ସ ହେଇସାରିଥିଲା, ତେଣୁକରି ଏଇ ଝିଅଟି ବାପାଙ୍କ ପାଖରେ ରହୁଥିଲା। ଆଉ ଜ୍ୟୋତି ମଲ୍ହୋତ୍ରା ଏମବିଏ କରିସାରିଥିଲେ। ଆଉ ଏମବିଏ କରିସାରିଲା ପରେ ସେ ଦିଲ୍ଲୀରେ ଚାକିରି କରିଥିଲେ। ଆଉ ଦିଲ୍ଲୀରେ ଚାକିରି କଲା ପରେ ପରେ ଏଇ ଯେଉଁ କରୋନା ସମୟରେ କିଛି ପ୍ରୋବ୍ଲେମ ଯୋଗୁଁ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ଆଉ କରୋନା ସମୟରେ ସେ ଘରକୁ ପଳେଇ ଆସିଥିଲେ ଆଉ ଘରେ ଆସି ସେ ରହିଥିଲେ। ଆଉ ଏଇ ଘରେ ରହିବା ସମୟରେ ସେ ମାନେ ଯେହେତୁ କାମରୁ ତାଙ୍କୁ ବାହାର କରିଦିଆଯାଇଥିଲା, ସେ କିଛି କାମ ନ ପାଇ ସେ କ'ଣ କରୁଥିଲେ ନା ୟୁଟ୍ୟୁବରେ କଣ୍ଟେଣ୍ଟ କଣ୍ଟେଣ୍ଟ କ୍ରିଏଟର ହିସାବରେ ଭିଡ଼ିଓ ଧୀରେ ଧୀରେ ସେ ବନେଇବାକୁ ଲାଗିଥିଲେ। ଆଉ 17 ଏପ୍ରିଲ 2024ରେ ସେ ଗୋଟେ ପାକିସ୍ତାନ ଯିବା ପାଇଁ ଭିସା ତାଙ୍କୁ ମିଳିଥିଲା, ଯେ କି ସେଠି ସେ 15 ମେ 2024 ପର୍ଯ୍ୟନ୍ତ ପାକିସ୍ତାନରେ ସେ 24 ଦିନ ପାଇଁ ସେଠି ରହିଥିଲେ। ତାପରେ ସେ ପୁଣି ଘରକୁ ଆସିଥିଲେ, ପାକିସ୍ତାନକୁ ଯାଇଥିଲେ। ତାପରେ 10 ଜୁନ 2024ରେ 30 ଦିନ ପାଇଁ ଚୀନ ଯାଇଥିଲେ। ତାପରେ ପୁଣି 9 ଜୁଲାଇ 2024ରେ ସେ ନେପାଳର କାଠମାଣ୍ଡୁକୁ ଯାଇଥିଲା। ଆଜି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା କି ଭାରତର ଖୁଫିଆ ଏଜେନ୍ସି ମାନେ କାହିଁକି ଏଇ ଝିଅଟି ପଛରେ ପଡ଼ିଥିଲେ। ଜଣେ ସାଧାରଣ ପରିବାରରୁ ଆସିଥିବା ଏଇ ଜ୍ୟୋତି ମଲ୍ହୋତ୍ରା କିଭଳି ଭାବେ ପାକିସ୍ତାନ ଆଉ ଚୀନ ଯିବା ପାଇଁ ୟାକୁ ଭିସା ମିଳିଯାଉଥିଲା, ଆଉ କିଭଳି ଭାବେ ଲକ୍ଜରୀ ଲାଇଫ ଇଏ ମାନେ ଏନ୍ଜୟ କରୁଥିଲା, ତାକୁ ଏଇ ଭିଡ଼ିଓ ମାଧ୍ୟମରେ ଜଣା ପଡୁଥିଲା। ସେ ବହୁତ କଷ୍ଟଲି ଥିଙ୍ଗ ମାନେ ଜିନିଷ ଗୁଡ଼ିକ ବି କିଣୁଥିଲା। ୟା ପାଖରେ ଏତେ ପଇସା କିଭଳି ଆସୁଥିଲା, ଆଉ କିଭଳି ଇଏ ମାନେ ଗୋଟେ ବିଳାସ ବ୍ୟସପୂର୍ଣ୍ଣ ଜୀବନ ବଞ୍ଚୁଥିଲା? 2024ରେ ଯେତେବେଳେ ଭାରତ ଦିଲ୍ଲୀର ପାକିସ୍ତାନ ଦିବସ ପାଳନ କରାଯାଉଥିବା ଦୂତାବାସରେ ଆଉ ଜ୍ୟୋତି ମଲ୍ହୋତ୍ରା ସେଠାକୁ କିଭଳି ଭିଆଇପି ଗେଷ୍ଟ ହିସାବରେ ତାଙ୍କୁ ନିମନ୍ତ୍ରଣ ମିଳିଥିଲା ଆଉ ମାନେ ପୁରା ଏକ ସୁନ୍ଦର ସ୍ପେଶିଆଲ ଗେଷ୍ଟ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା, ତାର ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଥିଲା, 2025ରେ ମଧ୍ୟ ସେ ଇଫତାର ପାର୍ଟି ଆଉ ପାକିସ୍ତାନ ଦିବସ ପାଳନ ପାଇଁ ମଧ୍ୟ ସେ ଯାଇକି ସେଠାରେ କିଭଳି ଭାବରେ ସେ ଟ୍ରିଟମେଣ୍ଟ ମିଳିଥିଲା, ତାର ଭିଡ଼ିଓ ରାତିରେ ସେ ଅପଲୋଡ଼ କରିଥିଲା। ଏହି ସମୟରେ ଆମର କ'ଣ ହେଇଥିଲା ନା, କାଶ୍ମୀର ପେହଲଗାଁରେ ଯେଉଁ ଆକ୍ରମଣ ହୋଇଥିଲା, ଯେଉଁ ଟୁରିଷ୍ଟ ମାନଙ୍କୁ ବାଛି ବାଛି ହିନ୍ଦୁମାନଙ୍କୁ ଯେଉଁ ମୁସଲମାନ ଆତଙ୍କବାଦୀ ମାନେ ଆକ୍ରମଣ କରିଥିଲେ, ହତ୍ୟା କରିଥିଲେ ଆଉ କହିଥିଲେ କି ମୋଦିକୁ ଯାଇକି କହିଦେବୁ। ଆଉ ଯେ ପରେ ପରେ ଭାରତ ଆଉ ପାକିସ୍ତାନ ଭିତରେ ବହୁତ ତିକ୍ତତା ବଢ଼ିଯାଇଥିଲା। ଏଇ ଆତଙ୍କବାଦୀମାନଙ୍କର ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ ପକ୍ଷରୁ ପାକିସ୍ତାନର ଦୂତାବାସରେ ଏଇ ଯେଉଁ କର୍ମଚାରୀମାନଙ୍କୁ ଛାଡ଼ି ପାକିସ୍ତାନ ଚାଲିଯିବା ପାଇଁ ସେମାନଙ୍କୁ କୁହାଯାଇଥିଲା। ତାପରେ ପରେ ଭାରତ ପାକିସ୍ତାନର ଏମିତି ନଅ ଜାଗାକୁ ଆକ୍ରମଣ କରିଥିଲା କି ପୁରା ପାକିସ୍ତାନର ଆର୍ଥିକ ପରିସ୍ଥିତିକୁ ଛିନ୍ନ ଭିନ୍ନ କରିଦେଇଥିଲା। ଆଉ ଏହି ସମୟରେ 13 ମେକୁ ପାକିସ୍ତାନ ଦୂତାବାସରେ ରହୁଥିବା ଏଇ ଦାନିଶକୁ ସିଧାସଳଖ ଚାଲିଯିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି ହେଇଥିଲା। ପରେ ପରେ ଏଇ ପେହଲଗାଁର ଆକ୍ରମଣ ପଛରେ ତ ଭାରତ ଏଜେନ୍ସି ମାନେ ତଦନ୍ତ କରୁ କରୁ ଜାଣିବାକୁ ପାଇଥିଲେ ଯେ କି ଏଇ ଦାନିଶରେ ହିଁ କିଛି ନା କିଛି କନେକ୍ସନ, ଏଇ ପେହଲଗ୍ରାମ ଆକ୍ରମଣରେ କନେକ୍ସନ ଅଛି। ଆଉ ଏଇ ଦାନିଶକୁ ହନ୍ତାଳୁ ହନ୍ତାଳୁ, ଏଇ ଦାନିଶର ତଦନ୍ତ କରୁ କରୁ ସେ ଜାଣିବାକୁ ପାଇଥିଲେ ଜ୍ୟୋତି ମଲ୍ହୋତ୍ରା ସହିତ ଏଇ ଦାନିଶର କିଛି ନିବିଡ଼ ସମ୍ପର୍କ ଅଛି, ଯାହାକୁ କହିବାକୁ ଗଲେ କିଛି ନା କିଛି ପ୍ରେମ ସମ୍ପର୍କ ଏଇ ଦାନିଶ ସହିତ ଥିଲା। ଆଉ ଏଇ କଣ୍ଟେଣ୍ଟ କ୍ରିଏଟର ଯେତେବେଳେ ଜାଣନ୍ତି, ଇଏ ପାକିସ୍ତାନକୁ ଯେତେବେଳେ ଯାଇଥିଲା ଏଇ ଜ୍ୟୋତି ମଲ୍ହୋତ୍ରା, ସେତେବେଳେ ସେମାନେ କ'ଣ କରିଥିଲେ ନା, ଏଇ ଜ୍ୟୋତି ମଲ୍ହୋତ୍ରା ଯାଇକି ସେଠି ନୱାଜ ଶରୀଫ, ଯେ ପୂର୍ବ ପାକିସ୍ତାନ ପୂର୍ବ ପ୍ରଧାନମନ୍ତ୍ରୀ ପାକିସ୍ତାନର ଥିଲା ନୱାଜ ଶରୀଫ, ତାଙ୍କ ଝିଅ ସହିତ ବି ଦେଖା କରିଥିଲେ। ତାପରେ ପଞ୍ଜାବର ଗୋଟେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଦେଖା କରିଥିଲେ। ଏହା କେବେ ଅସମ୍ଭବ ନୁହେଁ ଜଣେ ସାଧାରଣ ପରିବାର ଲୋକ ପାଇଁ। କିନ୍ତୁ ଜଣେ ୟୁଟ୍ୟୁବର, ଭାରତର ୟୁଟ୍ୟୁବର କିଭଳି ଭାବରେ ଯାଇ ସେଠାରେ ସେ ମାନେ ମଉଜ ମସ୍ତି କରୁଥିଲେ ଆଉ ଦେଖା କରିଥିଲେ, ତାହା ବଡ଼ ଆଶ୍ଚର୍ଯ୍ୟର ବିଷୟ। ତାପରେ ପରେ ଇଏ ଏଇ ଜ୍ୟୋତି ମଲ୍ହୋତ୍ରା ସେଠି ଜଣେ ମାନେ ଜଣଙ୍କ ମାଧ୍ୟମରେ ସେଠି ସେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ମାନଙ୍କ ସହିତ ବି ମଧ୍ୟ ଦେଖା କରିଥିଲେ। ତା ସେମାନଙ୍କ ସହିତ ଦେଖା ଖାଲି ଦେଖା କରିନଥିଲେ, ସେମାନଙ୍କ ସହିତ ଖାଇବା ପିଇବା, ଦେଖା କରିବା, ସେମାନଙ୍କ ନମ୍ବର ମଧ୍ୟ ୟା ପାଖରେ ଥିଲା। ଆଉ ପୋଲିସ ଯେତେବେଳେ ତଦନ୍ତ କରିବାକୁ ଜାଣିପାଇଥିଲା, ଆଉ ଏଜେଣ୍ଟ ମାନଙ୍କ ସହିତ ସ୍ନାପଚାଟ୍ରେ ଇଏ ଭାରତରେ କଥା ହଉଥିଲା ଭାରତରୁ। ତାପରେ ପରେ ପୋଲିସ ୟାକୁ ତଦନ୍ତ ପରିସରଭୁକ୍ତ କରିଛି। ୟା ବିଷୟରେ ଆହୁରି ତଦନ୍ତ କରି ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟକୁ କାଢ଼ିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏଇ ଯେଉଁ ୟାର ଯେତେବେଳେ ପୋଲିସକୁ ଏଇଥିପାଇଁ ସନ୍ଦେହ ଆସିଥିଲା, ଇଏ ତାଙ୍କର ପ୍ରଧାନମନ୍ତ୍ରୀର ଝିଅ, ମୁଖ୍ୟମନ୍ତ୍ରୀ ଆଉ ବହୁତ ବହୁତ ଭିଆଇପି ଟ୍ରିଟମେଣ୍ଟ ସବୁ ପାକିସ୍ତାନରେ ଯେଉଁଭଳି ଭାବରେ ତାକୁ ପାକିସ୍ତାନର ଟ୍ରିଟମେଣ୍ଟ, ଆରେ ୟୁଟ୍ୟୁବରେ ପାଖାପାଖି 20ରୁ 25 ହଜାର ଟଙ୍କା ଇନକମ୍ ହେବନି ମନ୍ଥଲି, କିନ୍ତୁ ଇଏ କିଭଳି ଭାବରେ କାହିଁକି ଏତେ ଭିଆଇପି ଟ୍ରିଟମେଣ୍ଟ ପାଉଥିଲା, ଏଇ ସନ୍ଦେହ ହୋଇଥିଲା ତାର ଭିଡ଼ିଓରୁ। ଯେତେବେଳେ ୟାର ଟପ୍ 10 ଭିଡ଼ିଓକୁ ଆମେ ୟୁଟ୍ୟୁବରେ ଦେଖିବାକୁ ଯିବା, ସେତେବେଳେ ଜାଣିବାକୁ ପାଇବା ଇଏ ପାକିସ୍ତାନକୁ ଏଭଳି ଭାବରେ ମାନେ ଏଭଳି ଟେକିକି ପାକିସ୍ତାନକୁ ରଖିଛି, ପାକିସ୍ତାନ ଭଳି ଭଲ ଦେଶ ଏଇ ଦୁନିଆରେ ନାହିଁ। ଆଉ ପାକିସ୍ତାନର ଲୋକମାନଙ୍କୁ ଯେପରି ବହୁତ ନିରୀହ, ସରଳ, ଭଦ୍ର ବ୍ୟକ୍ତିମାନେ ଆଉ ଯେମିତି ଦୁନିଆରେ ସମସ୍ତେ ଅଭଦ୍ର ବ୍ୟକ୍ତି ରହିଛନ୍ତି। ଇଏ ଆର ଟପ୍ 10 ଭିଡ଼ିଓ ଭିତରୁ ପାଖାପାଖି ଆଠଟା ଭିଡ଼ିଓରେ ଇଏ ପାକିସ୍ତାନ ପ୍ରେମ ୟାର ଜଣାପଡ଼ୁଛି। ଇଏ ବହୁତ ପାକିସ୍ତାନ ପ୍ରତି ୟାର ଏତେ ପ୍ରେମ ସେ ଭିଡ଼ିଓରେ ସେ ଦେଖେଇବାକୁ ଚାହିଁଛି। ଆଉ ପାକିସ୍ତାନ ଲୋକମାନେ ବହୁତ ଭଲ ଆଉ ବହୁତ ଭଦ୍ର ବୋଲି ଇଏ ଦେଖେଇବାକୁ ଚେଷ୍ଟା କରୁଛି। ଆଉ ଇଏ ପାକିସ୍ତାନରେ ଯାଇ ଗୋଟେ ବଡ଼ ମୋଷ୍ଟ ୱାଣ୍ଟେଡ୍ ଗୋଟେ ଆତଙ୍କବାଦୀ ଯିଏ ରାଣା ସେହବାଜ, ଯିଏ କି ସିଏ ହେଉଛି ଜଣେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ, ତା ସହିତ ମଧ୍ୟ ଦେଖା କରିଥିଲା। ଆଉ ତା ନମ୍ବରକୁ ଇଏ ଜଣେ ଅଲଗା ନାଁରେ ମଧ୍ୟ ତା ମୋବାଇଲରେ ସେଭ୍ କରିକି ରଖିଥିଲା। ଯେତେବେଳେ ପୋଲିସ ତା ଲାପଟପ୍ ଆଉ ମୋବାଇଲ ସବୁ ସିଜ୍ କରିଥିଲା, ସେ ଜାଣିବାକୁ ପାଇଥିଲା ଏମାନଙ୍କ କଣ୍ଟାକ୍ଟରେ ଇଏ ମଧ୍ୟ ରହୁଥିଲା ଆଉ ସେମାନଙ୍କ ସହିତ ସ୍ନାପଚାଟ୍ରେ ବି କଥା ହଉଥିଲା। ଏଭଳି କିଛି ଘଟଣା କହି ଆପଣମାନଙ୍କୁ ବ୍ୟତିବ୍ୟସ୍ତ କରିବା ମୋର କୌଣସି ଲକ୍ଷ୍ୟ ନୁହେଁ। କେବଳ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖରେ ରହୁଥିବେ, ଆପଣଙ୍କ ସହିତ ମିଶୁଥିବେ, ଏଭଳି ଭାବରେ ଗଦ୍ଦାର, ଯାହାକୁ ଆଜି ଜ୍ୟୋତି ମଲ୍ହୋତ୍ରା ନୁହେଁ, ଜ୍ୟୋତି ଦେଶଦ୍ରୋହୀ ଗଦ୍ଦାର ବୋଲି ବି ବହୁତ ଲୋକ ସମ୍ବୋଧନ କରୁଛନ୍ତି। ଯଦି ଏଭଳି କିଛି ଖବର ପାଉଛନ୍ତି, ଆମ ଖୁଫିଆ ଏଜେନ୍ସି କି ପୋଲିସ ବିଭାଗକୁ ନିଶ୍ଚୟ ସୂଚନା ଦିଅନ୍ତୁ। ଦେଶଭକ୍ତି ନିଜର ପ୍ରକାଶ କରନ୍ତୁ। ରହୁଛି, ନମସ୍କାର। ପୁଣି ଆଉ ଏକ ରିଏଲ ଷ୍ଟୋରି ନେଇ ଆସିବି ଆଉ ଏକ ଭିଡ଼ିଓରେ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ।